ପାଲଟି ପାଲଟିଲାଣି କ୍ୱାର୍ଟର ଘର। କ୍ୱାର୍ଟର ଘର ପାଲଟିଲାଣି ଛେଳି କୁକୁରଙ୍କ ଆଶ୍ରୟସ୍ଥଳୀ। କେନ୍ଦୁଝର ଆନନ୍ଦପୁର ପୂର୍ତ୍ତ ବିଭାଗ ପକ୍ଷରୁ ପାଖାପାଖି 3 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଏହି କ୍ୱାର୍ଟର ଘର। ଉଦ୍ଦେଶ୍ୟ ଥିଲା ଆନନ୍ଦପୁର ଏବଂ ଘସିପୁରା ବ୍ଲକ ଓ ରାଜସ୍ୱ ବିଭାଗ କର୍ମଚାରୀ ଉପକୃତ ହେବେ। ଏହାପରେ ଠିକାଦାର କାମ ସାରି ପୂର୍ତ୍ତ ବିଭାଗକୁ ଚାବି ହସ୍ତାନ୍ତର କରିସାରିଛି। ମାତ୍ର ଏଯାଏଁ ରାଜସ୍ୱ ବିଭାଗକୁ ଚାବି ହସ୍ତାନ୍ତର କରାଯାଇନି, ଫଳରେ 2ରୁ 3 ବର୍ଷ ତଳୁ ନିର୍ମାଣ ସରିଥିଲେ ବି ଏହା ଲୋକଙ୍କ କାମରେ ଆସୁନି। ବର୍ତ୍ତମାନ ଆମେ ବାହାରେ ଭଡ଼ା ନେଇକି ବର୍ତ୍ତମାନ ଆମେ ରହୁଛୁ। ବର୍ତ୍ତମାନ କିନ୍ତୁ ଆମର ଯେଉଁ ସରକାରୀ କ୍ୱାର୍ଟର ଯେଉଁ ଗଭର୍ଣ୍ଣମେଣ୍ଟରେ ଯେଉଁ ସବୁ ହେଇଛି ଅଥଚ ଏପର୍ଯ୍ୟନ୍ତ ଆମକୁ ଆଲର୍ଟ କରାଯାଉନି, ଯାହାଫଳରେ କି ଆମେ ବହୁତ ଅସୁବିଧାରେ ଯିବା ଆସିବା କରୁଛୁ। ଆଉ ଯଦି ବି ଆମମାନଙ୍କୁ ସରକାରୀ କ୍ୱାର୍ଟର ଆଲର୍ଟ କରାନ୍ତା ତାହେଲେ ଆମମାନେ କିଛି ଗୋଟେ ଉପକୃତ ହୁଅନ୍ତୁ। ଆମେ ଢେଙ୍କା 30 କିଲୋମିଟର ଆସୁଛୁ, କିନ୍ତୁ ଷ୍ଟାଫ୍ କ୍ୱାର୍ଟର ପର୍ଯ୍ୟନ୍ତ ଦିଆହେଇନି, ସେଥିପାଇଁ ବହୁତ ଅସୁବିଧା ହେଉଛି। ଏଠି କ୍ୱାର୍ଟର ତିଆରି ହେଇଛି କିନ୍ତୁ ଏପର୍ଯ୍ୟନ୍ତ କ୍ୱାର୍ଟର ଆଲର୍ଟ ହେଇନି। ଆଉ କାହା ସ୍ୱାର୍ଥରେ ଖର୍ଚ୍ଚ ହୋଇଥିଲା କୋଟି କୋଟି ଟଙ୍କା? ଦୂର ଦୂରାନ୍ତରୁ କର୍ମଚାରୀ ଆସୁଥିଲେ ବି ରହିବାକୁ ସୁବିଧା ନଥିବାରୁ ସେମାନେ ସମସ୍ୟାରେ ପଡୁଛନ୍ତି। କିଛି କର୍ମଚାରୀ ଭାଙ୍ଗିରୁଜି ଯାଇଥିବା କ୍ୱାର୍ଟରରେ ରହୁଥିଲେ ମଧ୍ୟ ନୂଆ କ୍ୱାର୍ଟର ଆଲର୍ଟ କରାଯାଉନି। ଏଠି ଆଜ୍ଞା କେତେ ଦିନ ହେଲା, ବହୁତ ଦିନ ଘର ହେଲାନି, କୁକୁର ଶୋଉଛନ୍ତି, ଗାଈ ଗୋରୁ ରହୁଛନ୍ତି, ଘର ଆଉ କେହି ରହିବା ନାହାନ୍ତି। ଆଜ୍ଞା ଉଠା ଘରେ କେହି ରହିଲାନି, ଭାଙ୍ଗିରୁଜି ହେଲାନି, କୁକୁର ଗାଈ ଗୋରୁ ଏମିତି ସବୁ ତାଲା ପଡ଼ିକି ସେ ଆଜ୍ଞା ଗଲାନି, ନଷ୍ଟ ହୋଇ ଛେଳି କୁକୁରଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା କ୍ୱାର୍ଟର ନିର୍ମାଣର ବର୍ଷ ବର୍ଷ ପରେ ବି କାହିଁକି କର୍ମଚାରୀଙ୍କୁ କରାଯାଉନି ଆଲର୍ଟ, ତାହା ଏବେ ବଡ଼ ପ୍ରଶ୍ନ। ଏ ନେଇ ଆମେ ପୂର୍ତ୍ତ ବିଭାଗର ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଆମକୁ ଧରାଛୁଆ ଦେଇନଥିଲେ କି ଏ ବିଷୟରେ କୌଣସି ତଥ୍ୟ ଆମକୁ ଦେଇନଥିଲେ। ତେବେ ଦେଖିବାର ବିଷୟ କେବେ ଏହି ପୂର୍ତ୍ତ ବିଭାଗର ନିଦ ଭାଙ୍ଗୁଛି ଏବଂ କର୍ମଚାରୀମାନଙ୍କୁ ସେମାନଙ୍କ କ୍ୱାର୍ଟର ହସ୍ତାନ୍ତର କରାଯାଉଛି ଏବଂ ସେମାନେ ସୁରୁଖୁରୁରେ ନିଜର ଦାୟିତ୍ୱ ସମ୍ପାଦନ କରୁଛନ୍ତି। ଆନନ୍ଦପୁରରୁ ସତୀଶ ସାହୁ, ଅର୍ଗସ୍ ନ୍ୟୁଜ୍।